ଆମ ହିନ୍ଦୁ ଧର୍ମର ନାରୀମାନଙ୍କୁ ସବୁବେଳେ କୁହାଯାଏ ଯେ ଶଙ୍ଖା ସିନ୍ଦୁର ଲଗେଇବ, ବେକରେ ମଙ୍ଗଳସୂତ୍ର ଯଦି ପିନ୍ଧିଛନ୍ତି ତାକୁ ଜମା ମାନେ ଖୋଲିବେନି, ସ୍ୱାମୀର ଅମଙ୍ଗଳ ହେବ। ଠିକ୍ ଅଛି, ଆମ ହିନ୍ଦୁ ଧର୍ମରେ ସେୟା ଅଛି, କିନ୍ତୁ ମୁସଲିମ ଖ୍ରୀଷ୍ଟିଆନ ମାନଙ୍କର ଧର୍ମରେ ନାହିଁ। ତାହେଲେ ସେମାନେ ତ ସିନ୍ଦୁର ଲଗାଉନାହାନ୍ତି, ସେମାନେ ଚୁଡ଼ି ବି ଲଗାଉନାହାନ୍ତି। ଝିଅ ଯେମିତି ଗେଟଅପ୍ରେ ବାହାରେ ଅନମ୍ୟାରେଡ୍ ଝିଅ, ସେମିତି ସେଇ ଗେଟଅପ୍ରେ ସେମାନେ ସବୁଦିନ ଅଲ୍ ଟାଇମ୍ ସେମାନେ ବୁଲନ୍ତି। କିନ୍ତୁ ଆମ ହିନ୍ଦୁ ଧର୍ମର କଥା ଅନୁସାରେ ବୟୋଜ୍ୟେଷ୍ଠ ଲୋକମାନେ କହନ୍ତି ଯେ ଶାସ୍ତ୍ର ପୁରାଣରେ ଯାହା ଅଛି, ଯଦି ଶଙ୍ଖା ସିନ୍ଦୁର ନ ଲଗାଉଛନ୍ତି କି ମଙ୍ଗଳସୂତ୍ର ନ ଲଗାଉଛନ୍ତି ସ୍ୱାମୀର ଅମଙ୍ଗଳ ହେବ, ସ୍ୱାମୀର ଅଘଟଣ ହେବ, କିମ୍ବା ସ୍ୱାମୀକୁ ଖରାପ ପ୍ରଭାବ ପଡ଼ିବ, ଏସବୁ କହନ୍ତି। କିନ୍ତୁ ମୁସଲିମ ମାନେ ତ ଆରାମସେ ଖୁଲମ ଖୁଲମ ବୁଲୁଛନ୍ତି ଭାଇ, ତାଙ୍କର କିଛି ଅମଙ୍ଗଳ ହେଉନି ନା, ତାଙ୍କର ପୁରାଣ ଶାସ୍ତ୍ରରେ କିଛି ନାହିଁ। ଆଉ ସେମାନେ ବି ତ ନାରୀ ନା, ସେମାନେ ବି ତ ମଣିଷ, ଆମେ ବି ମଣିଷ। ଆଉ ଯେଉଁମାନେ ସିନେମା ସେକ୍ଟରରେ କାମ କରୁଛନ୍ତି ସେମାନେ ବି ତ ପିନ୍ଧୁନାହାନ୍ତି ଶଙ୍ଖା ଚୁଡ଼ି ସିନ୍ଦୁର, ତାଙ୍କ କ୍ୟାରେକ୍ଟର ଯାହା ଅଛି ପ୍ଲେ କରୁଛନ୍ତି। ତାହେଲେ ସେମାନେ କେମିତି ତାଙ୍କ ସ୍ୱାମୀ ଉପରେ କିଛି ଖରାପ ପ୍ରଭାବ ପଡ଼ୁନି? ତ ମୋତେ ଏଇଟା ଲାଗୁଛି ଭାଇ, ଏଇଟା ସବୁ ମନଗଢ଼ା କାହାଣୀ, ସେମିତି କିଛି ନାହିଁ। ଯାହାର ଆୟୁଷ ଯେତେ ଅଛି ସେ ସେତେ ଦିନ ପାଇଁ ବଞ୍ଚିବ, ସିମ୍ପଲ୍ କଥା। କିନ୍ତୁ ଲୋକମାନେ ସବୁ ନାନା ପ୍ରକାର ବିଭ୍ରାଟ କଥା ସବୁ କହୁଛନ୍ତି। ଆଉ ମୁଁ ପାର୍ଲର ଯାଇଥିଲି, ପାର୍ଲରରେ ସେଠି ମୁଁ ମଙ୍ଗଳସୂତ୍ରଟା ଲଗେଇଥିଲି, ପାର୍ଲର ଦିଦି କହିଲେ ଖୋଲିଦେଲେ, କହିଲେ ଗୋଟେ ବେକରେ ସୂତା ପିନ୍ଧିଥିଲି, ସେ ସୂତାଟା ରଖିଥିଲେ, କହିଲେ ନା ତୁମେ ହିନ୍ଦୁ ଘରର ବୋହୂ, ସେଇଟାକୁ ତୁମେ ପିନ୍ଧିଥାଅ। ଖ୍ରୀଷ୍ଟିଆନ ମାନଙ୍କ ପାଇଁ, ମୁସଲିମ ମାନଙ୍କ ପାଇଁ କିଛି ଧର୍ମ ନାହିଁ।